ଇନ୍ଦିରା ଗାନ୍ଧୀଙ୍କ ଭଳି ଅବିକଳ ଚେହେରା, ଚାଲି ଆଉ ଚୁଟି। ଅବିକଳ ଇନ୍ଦିରାଙ୍କ ପରି ଦିଶୁଥିବା ନାତୁଣୀ ପ୍ରିୟଙ୍କା କଂଗ୍ରେସିଆଙ୍କର ଭାରି ପ୍ରିୟ। ଆଉ ଖାସ୍ ସେଇଥିପାଇଁ ଦେଶରେ ବୁଡ଼ି ଯାଉଥିବା କଂଗ୍ରେସ ନୌକାର ମଙ୍ଗ କେବଳ ପ୍ରିୟଙ୍କା ହିଁ ସମ୍ଭାଳି ପାରିବେ ବୋଲି ପ୍ରସ୍ତାବ ଆସିଛି। କଂଗ୍ରେସ ନବସଂକଳ୍ପ ଚିନ୍ତନ ଶିବିରରେ ପ୍ରିୟଙ୍କାଙ୍କୁ ଅଧ୍ୟକ୍ଷ ପଦ ଦେବାକୁ ପ୍ରସ୍ତାବ ଆଗତ ହୋଇଛି। ଭାଇ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ କାଳ ଏହି ପଦବୀରେ ଆସୀନ ହେବାକୁ ଅନୁରୋଧ କରାଯାଉଥିଲେ ବି ସେ ରାଜି ହେଉନାହାନ୍ତି, ଯେଉଁଥିପାଇଁ ଭାଇ ନହେଲେ ଭଉଣୀରେ ଦଳ ଚଳାଇବାକୁ କିଛି ପିଟା କଂଗ୍ରେସିଆ ଚିନ୍ତନ ଶିବିରରେ ଚିନ୍ତା କରିଛନ୍ତି। ଏଭଳି ପ୍ରସ୍ତାବ ଶୁଣି ଲାଗୁଛି ସତେ ଯେମିତି ଦଳରେ ଗାନ୍ଧୀ ସାଙ୍ଗିଆଧାରୀ ହିଁ ଅଧ୍ୟକ୍ଷ ପଦବୀ ପାଇଁ ଯୋଗ୍ୟ। ଓଲଟେଇ କହିଲେ ଗାନ୍ଧୀ ସାଙ୍ଗିଆ ବାସୁଛି ଆଉ ସବୁ କନ୍ଧାଉଛି। ରାଜସ୍ଥାନ ଉଦୟପୁରରେ ଚାଲିଥିବା କଂଗ୍ରେସର ନବସଂକଳ୍ପ ଚିନ୍ତନ ଶିବିରରେ ଦଳ କେତେକ ସଂସ୍କାରମୂଳକ ପଦକ୍ଷେପ ନେବାକୁ ଯାଉଛି। ଗୋଟିଏ ପରିବାରର ଜଣେ ମାତ୍ର ସଦସ୍ୟଙ୍କୁ ନିର୍ବାଚନ ଲଢ଼ିବା ଲାଗି ଟିକେଟ୍ ପ୍ରଦାନ ହେଉ ଅଥବା ଜଣେ ରାଜନେତାଙ୍କୁ ସର୍ବାଧିକ 2 ଥର ରାଜ୍ୟସଭା ସଦସ୍ୟ ପାଇଁ ମନୋନୟନ, ସବୁଗୁଡ଼ିକ ଯୁକ୍ତିସଙ୍ଗତ ପ୍ରସ୍ତାବ। କିନ୍ତୁ ଅଧ୍ୟକ୍ଷ ପଦବୀ ଲାଗି ନାମ ଶୁଣିବା ପରେ ସମସ୍ତେ ଚାପି ଚାପି ହସୁଛନ୍ତି। ଶନିବାର ଦଳର ନେତା ଆଚାର୍ଯ୍ୟ ପ୍ରମୋଦ କ୍ରିଷ୍ଣା କହିଛନ୍ତି ଯେ ପ୍ରିୟଙ୍କାଙ୍କୁ ଦଳର ସଭାପତି କରାଯିବା ଦରକାର। ସେ ଏବେ ଦଳୀୟ ନେତା ଓ କର୍ମୀଙ୍କ ନିକଟରେ ଏକ ପରିଚିତ ଚେହେରା। ରାହୁଲ ଗାନ୍ଧୀଙ୍କ ସଭାପତି କରିବା ଲାଗି 2 ବର୍ଷ ହେଲା ଉଦ୍ୟମ କରାଯାଉଥିବା ବେଳେ ସେ ଏଥିପାଇଁ ରାଜି ହେଉନାହାନ୍ତି। ସୋନିଆ ଓ ପ୍ରିୟଙ୍କାଙ୍କ ଉପସ୍ଥିତିରେ ଆଚାର୍ଯ୍ୟ ପ୍ରମୋଦ ଏହି ପ୍ରସ୍ତାବ ଦେଇଥିବା ବେଳେ ଉଭୟଙ୍କ ମଧ୍ୟରୁ କେହି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ସାଂସଦ ଦୀପେନ୍ଦର ହୁଦା ମଧ୍ୟ ପ୍ରିୟଙ୍କାଙ୍କୁ ଜାତୀୟ ସ୍ତରକୁ ଆଣିବା ଲାଗି ପ୍ରସ୍ତାବ ଦେଇଛନ୍ତି। ରାଜସ୍ଥାନର ସଚିନ ପାଇଲଟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଦଳର ନେତା, ତାଙ୍କ ପଛରେ ଆମେ ରହିଛୁ। ଗୁଜରାଟ କଂଗ୍ରେସ ପ୍ରଭାରୀ ରଘୁ ଶର୍ମା କହିଥିଲେ ଯେ ଦଳ ସମସ୍ତ ଆହ୍ୱାନରୁ ଉପରକୁ ଉଠିବାର ଅଛି, ନଚେତ୍ ଏହା ସଫା ହୋଇଯିବ। ଦେଖାଯାଉ ପ୍ରିୟଙ୍କା ମଙ୍ଗ ଧରିଲେ କଂଗ୍ରେସ କୂଳରେ ଲାଗିବ ନା ବୁଡ଼ିଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।